ରାଜ୍ୟରେ ମଦ ନେଉଛି 50 ଜୀବନ। ରାଜ୍ୟରେ ମଦ ପିଇବା ଦ୍ୱାରା କେତେ ଜଣଙ୍କ ଜୀବନ ଯାଇଛି ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁକାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି ଯେ 2010-2022 ମଧ୍ୟରେ ମଦ ପିଇବା ଦ୍ୱାରା ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା 50। ଏହାସହ ଭଦ୍ରକ ମଦମୃତ୍ୟୁ କଥାକୁ ସେ ସ୍ୱୀକାର କରିଛନ୍ତି। ନିର୍ବାଚନ ବେଳେ ବିଷାକ୍ତ ମଦ ପିଇ ଭଦ୍ରକ ଜିଲ୍ଲାର 9 ଜଣ ପ୍ରାଣ ହରାଇଥିଲେ। ମନ୍ତ୍ରୀ ଆହୁରି କହିଛନ୍ତି କି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନଗୁଡ଼ିକରେ କେବଳ ସରକାରଙ୍କ ଦ୍ୱାରା ଅନୁମୋଦିତ ଓ ପରୀକ୍ଷିତ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ଦିଆଯାଇଥାଏ। ଯଦି ମଦ ଦୋକାନରେ ବିଷାକ୍ତ ଦ୍ରବ୍ୟର ଉପସ୍ଥିତି ଓ ଉତ୍ପାଦନ ସମ୍ପର୍କରେ ଧରାପଡ଼େ ତେବେ 10 ଲକ୍ଷ ଟଙ୍କାର ଜୋରିମାନା ସହ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।